Hello everyone, welcome to Manas Educational Updates। ତ ନ୍ୟୁଜ୍ଟିକୁ ଦେଖନ୍ତୁ, 25ରେ ସରିବ ଯୁକ୍ତ ଦୁଇ ଆବେଦନ ପ୍ରକ୍ରିୟା। ତ କ'ଣ ଅଛି ନ୍ୟୁଜ୍ଟି, ଚାଲନ୍ତୁ ପଢ଼ିବା। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଥିବା ବେଳେ ଖାଲି ଥିବା ସିଟ୍ରେ ନାମଲେଖା ପାଇଁ ଆବେଦନ ଚାଲିଛି। 12ରୁ ଆବେଦନ ଆରମ୍ଭ ହୋଇଥିଲା ବେଳେ 25ରେ ଏହା ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବନି। 25 ତାରିଖ ରାତି 11:55 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍କୁ ଯାଇ ଅନଲାଇନ୍ ସଞ୍ଚାର ଜରିଆରେ ଆବେଦନ କରିବେ। 30 ତାରିଖରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ମେଧା ତାଲିକା ପ୍ରକାଶ ପାଇବ। ଆପଣଙ୍କର 30 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ନଭେମ୍ବର 1ରୁ 3 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। 9ରେ ଖାଲି ଥିବା ସିଟ୍ ପାଇଁ ତତ୍କାଳ ନାମଲେଖା ତାଲିକା ପ୍ରକାଶ ପାଇବ। ସେହିଦିନ ତାଲିକାରେ ଥିବା ବିଦ୍ୟାର୍ଥୀ ତତ୍କାଳ ନାମଲେଖା ପାଇଁ ଆବେଦନ କରିବେ। 11 ତାରିଖରେ ତତ୍କାଳ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 11ରୁ 12 ମଧ୍ୟରେ ତତ୍କାଳ ନାମଲେଖା ଅନୁଷ୍ଠିତ ହେବ। ତ ଦେଖନ୍ତୁ, ଆପଣଙ୍କର +2 ଯେଉଁ ଆପଣମାନେ ପକାଇଥିଲେ ସେକେଣ୍ଡ ରାଉଣ୍ଡ ପାଇଁ, ଯେଉଁଟା ଖାଲି ଥିଲା ସିଟ୍, ଫାର୍ଷ୍ଟ ରାଉଣ୍ଡ ତ ଆପଣଙ୍କର ଆଡ଼ମିସନ୍ ସରିଥିଲା, ଯେଉଁଟା ସେକେଣ୍ଡ ରାଉଣ୍ଡ ଥିଲା, ତ ସେକେଣ୍ଡ ରାଉଣ୍ଡ ପାଇଁ ସିଟ୍ ବାହାରିଥିଲା, ଆବେଦନ ଚାଲିଛି। ତ ଆପଣମାନଙ୍କର 25ରେ ସରିଯିବ ଆବେଦନ ପ୍ରକ୍ରିୟା। ଆପଣଙ୍କର 30 ତାରିଖରେ କ'ଣ ହେବ ନା ମେଧା ତାଲିକା ପ୍ରକାଶ ପାଇବ ଆଉ ନଭେମ୍ବର 3ରୁ ଆପଣଙ୍କର ନାମ ଲେଖା ଷ୍ଟାର୍ଟ ହେଇଯିବ। ତ ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେତେବେଳେ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବେ। Thank you to all.